ଆମ ଦେଶରେ 51ଟି ଶକ୍ତିପୀଠ ରହିଛି। ଯେଉଁ ସ୍ଥାନଗୁଡ଼ିକରେ ମାତା ସତୀଙ୍କ ଶରୀରର ଅଙ୍ଗଗୁଡ଼ିକ ପଡ଼ିଥିଲା ସେହି ସ୍ଥାନମାନଙ୍କୁ ଶକ୍ତିପୀଠ ଭାବରେ ପ୍ରାୟତଃ ବିବେଚନା କରାଯାଏ। ତେବେ ସେହି ପରିପ୍ରେକ୍ଷୀରେ ତାମିଲନାଡ଼ୁର କନ୍ୟାକୁମାରୀ କେପ୍ଠାରେ ଅବସ୍ଥିତ କନ୍ୟାକୁମାରୀ ଶକ୍ତିପୀଠ ଦେବୀ କନ୍ୟାକୁମାରୀଙ୍କର ମୁଖ୍ୟ ମନ୍ଦିର। ଦେବୀ ଏଠାରେ କୁମାରୀ ଅମ୍ମନ ନାମରେ ପ୍ରସିଦ୍ଧ। ବିଶ୍ୱାସ କରାଯାଏ ଯେ ଦେବୀ ସତୀଙ୍କର ମେରୁଦଣ୍ଡ ଏହି ସ୍ଥାନରେ ହିଁ ପଡ଼ିଥିଲା। ତେବେ ଭଗବତୀ ଦେବୀଙ୍କୁ ଏଇଠାରେ ପୂଜାର୍ଚ୍ଚନା କରାଯାଏ, ଯିଏକି କନ୍ୟା ଦେବୀ, କନ୍ୟାକୁମାରୀ ଏବଂ ଭଦ୍ରକାଳୀଙ୍କ ନାମରେ ମଧ୍ୟ ବିଖ୍ୟାତ। ଦୃଢ଼ ପଥର କାନ୍ଥ ଦ୍ୱାରା ଘେରି ରହିଥିବା କନ୍ୟାକୁମାରୀ ଶକ୍ତି ମନ୍ଦିରର ଇତିହାସ 3000 ବର୍ଷରୁ ବି ଅଧିକ ପୁରୁଣା ବୋଲି ବିବେଚନା କରାଯାଏ। ମନ୍ଦିର ପରିସରରେ ଆହୁରି ଅନେକ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ରହିଛି, ଯାହା ଭଗବାନ ସୂର୍ଯ୍ୟଦେବ, ଗଣେଶ, ଭଗବାନ ଆୟପ୍ପା, ଦେବୀ ବାଲାସୁନ୍ଦରାରୀ ଏବଂ ଦେବୀ ବିଜୟା ସୁନ୍ଦରୀଙ୍କୁ ଉତ୍ସର୍ଗୀକୃତ କରାଯାଇଛି। ତେବେ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ଉତ୍ତର ଦିଗରେ ରହିଛି, କାରଣ ପୂର୍ବ ଫାଟକଟି ପ୍ରାୟତଃ ବନ୍ଦ ରହିଥାଏ। ଏହା କେବଳ ବିଶେଷ ଉତ୍ସବମାନଙ୍କରେ ହିଁ ଖୋଲାଯାଇଥାଏ, ତେଣୁ ପ୍ରାୟତଃ ଭକ୍ତମାନେ ଉତ୍ତର ଦ୍ୱାର ଦେଇ ମୁଖ୍ୟ ମନ୍ଦିରକୁ ପ୍ରବେଶ କରିଥାନ୍ତି। କନ୍ୟାକୁମାରୀ ଶକ୍ତିପୀଠ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବେଶ୍ ପ୍ରସିଦ୍ଧ। ମନ୍ଦିରର ଗଠନ ଆପଣଙ୍କୁ ନିଶ୍ଚିତ ଭାବରେ ବିସ୍ମିତ କରିଦେବ। ଏହା ବ୍ୟତୀତ ଏହିଠାରେ 3ଟି ସମୁଦ୍ରର ଏକ ସଙ୍ଗମ ସ୍ଥଳ ମଧ୍ୟ ରହିଛି। ବଙ୍ଗୋପସାଗରର ମନ୍ଦିରର ପୂର୍ବରେ ଏବଂ ଭାରତ ମହାସାଗର ମନ୍ଦିରର ଦକ୍ଷିଣରେ ଅବସ୍ଥିତ। ଆଉ ପଶ୍ଚିମରେ ଆରବ ସାଗର ରହିଛି, ଯାହା ଆପଣଙ୍କୁ ଏକ ଭିନ୍ନ ଶାନ୍ତି ଦେବ। ଆପଣ ମନ୍ଦିରରୁ ସମୁଦ୍ରରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ମଧ୍ୟ ଦେଖିପାରିବେ। ସମୁଦ୍ରର ଏହି ମିଳନ ହେତୁ ଏହି ସ୍ଥାନ ମଧ୍ୟ ଏକ ପ୍ରମୁଖ ତୀର୍ଥସ୍ଥାନ ଅଟେ। ତେବେ କନ୍ୟାକୁମାରୀ ମନ୍ଦିର ସହିତ ସେହିଠାରେ ବିବେକାନନ୍ଦ ମେମୋରିଆଲ ରକ୍ ମଧ୍ୟ ରହିଛି, ଯେଉଁଠାରେ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି 45 ଘଣ୍ଟା ଧରି ଧ୍ୟାନ କରିଥିଲେ। ତେବେ କିମ୍ବଦନ୍ତୀ ଅନୁଯାୟୀ ବାଣାସୁର ନାମକ ଏକ ରାକ୍ଷସ ଭଗବାନ ଶିବଙ୍କଠାରୁ ଏକ ବରଦାନ ପାଇଥିଲା ଯେ କେବଳ ଜଣେ କୁମାରୀ ଝିଅ ହିଁ ତାକୁ ହତ୍ୟା କରିପାରିବ। ତେବେ ବରପ୍ରାପ୍ତ ପରେ ବାଣାସୁର ଶକ୍ତିଶାଳୀ ହୋଇ ସୃଷ୍ଟିରେ ହାହାକାର ମଚାଇବା ଆରମ୍ଭ କଲା। ଏହାପରେ ଦେବତାମାନେ ଏକତ୍ରିତ ହୋଇ ଭଗବାନ ବିଷ୍ଣୁଙ୍କ ଶରଣାପନ୍ନ ହେଲେ ଏବଂ ଭଗବାନ ବିଷ୍ଣୁ ଏହାର ଉପାୟ ବତାଇଥିଲେ କି କେବଳ ଜଗଜ୍ଜନନୀ ମାତା ଭଗବତୀ ହିଁ ଏ ରାକ୍ଷସର ଉତ୍ପାତରୁ ଏ ପୁରା ସୃଷ୍ଟିକୁ ରକ୍ଷା କରିପାରିବେ। ପରେ ଦେବତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମାତା ଭଗବତୀ ଧରାପୃଷ୍ଠରେ ବାଣାସୁରର ବଦ୍ଧ ନିମିତ୍ତ ରାଜା ଭରତଙ୍କ ଝିଅ ରୂପେ ଜନ୍ମଲାଭ କଲେ। ଯେତେବେଳେ ଝିଅଟି କୁମାରୀତ୍ୱ ଲାଭ କରି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା, ସେ ଭଗବାନ ଶିବଙ୍କୁ ପତି ରୂପରେ ପାଇବା ପାଇଁ ଦକ୍ଷିଣ ପ୍ରାନ୍ତ ଅର୍ଥାତ୍ ବର୍ତ୍ତମାନର କନ୍ୟାକୁମାରୀ କୂଳରେ ତପସ୍ୟା କରିବା ପାଇଁ ଲାଗିଲା। ସେ ସମୟରେ ଶିବ ଆସିବାରେ ବିଳମ୍ବ ଦେଖି ମାତା ବିବାହ ପାଇଁ ସାଙ୍ଗରେ ଆଣିଥିବା ଚାଉଳ, ସିନ୍ଦୁର ଏବଂ ଅନ୍ୟାନ୍ୟ କିଛି ସାମଗ୍ରୀକୁ ସମୁଦ୍ର ବାଲିରେ ଫିଙ୍ଗି ଦେଇଥିଲେ। ତେବେ ଲୋକକଥା ଅନୁସାରେ ମାତା ଫିଙ୍ଗି ଦେଇଥିବା ସାମଗ୍ରୀଗୁଡ଼ିକ ଧୀରେ ଧୀରେ ପଥରର ରୂପ ନେଇଥିଲା। ସେଠାରେ ବାଲୁକା ରାଶିଗୁଡ଼ିକ ନାଲି ରଙ୍ଗର ଚାଉଳ ପରି ଦିଶେ। ତେବେ ମାତା ରାଗିଥିବା ସମୟରେ ବାଣାସୁର ଆସି ପହଞ୍ଚି ମାତା ପାର୍ବତୀଙ୍କୁ ପ୍ରେମ ନିବେଦନ କରେ। ଆଉ ଏଥିରେ ମାତା ଆହୁରି କ୍ରୋଧାନ୍ୱିତ ହୋଇ ସେଠାରେ ବାଣାସୁରକୁ ନିଜ କ୍ରୋଧାଗ୍ନିରେ ଭସ୍ମ କରିଦିଅନ୍ତି ଏବଂ ଶିବଙ୍କ ବରଦାନ ମଧ୍ୟ ସତ୍ୟ ହୁଏ ଯେ ବାଣାସୁର କେବଳ ଜଣେ କୁମାରୀ କନ୍ୟାଙ୍କ ହାତରେ ହିଁ ମୃତ୍ୟୁବରଣ କରିବ। ଏହାପରେ ଶିବ ଆସି ମାତା କନ୍ୟାକୁମାରୀଙ୍କୁ ବିବାହ କରିଥାନ୍ତି। ତେବେ କନ୍ୟାକୁମାରୀ ଶକ୍ତିପୀଠରେ ମାଙ୍କର ମୂର୍ତ୍ତିଟି କଳା ମୁଗୁନି ପଥରରେ ନିର୍ମିତ ଏବଂ ମନ୍ଦିର ଭିତରେ 11ଟି ଛୋଟ ଛୋଟ ତୀର୍ଥ ସ୍ଥାନ ମଧ୍ୟ ଅଛି। ତେବେ ଭିତର ପରିସରରେ 3ଟି ଗର୍ଭଗୃହ, ଅଗଣା ଏବଂ ମୁଖ୍ୟ ନାଟମଣ୍ଡପ ରହିଛି, କିନ୍ତୁ ଏସବୁକୁ ଭଲ ଭାବରେ ବୁଝିବା କିମ୍ବା ଦେଖିପାରିବା ଏତେ ସହଜ ନୁହେଁ, କାରଣ ମନ୍ଦିର ଭିତରେ ଥିବା ଗଠନ ଏକ ରହସ୍ୟ ପରି ଦେଖାଯାଏ। ପରିଶେଷରେ ମୂଳ ଗଙ୍ଗତୀର୍ଥମ୍ ନାମକ ଏକ ସେଠାରେ ଏକ କୂଅ ମଧ୍ୟ ରହିଛି। ତେବେ ବର୍ତ୍ତମାନର ଏହି ମନ୍ଦିରଟି 8ମ ଶତାବ୍ଦୀରେ ପାଣ୍ଡ୍ୟ ସମ୍ରାଟଙ୍କ ଦ୍ୱାରା ନିର୍ମିତ ହୋଇଥିବା ସୂଚନା ରହିଛି। ନବରାତ୍ରି ପର୍ବ ବର୍ତ୍ତମାନ ନବରାତ୍ର ଚାଲିଥିବା ହେତୁ ଧୁମ୍ଧାମ୍ରେ କନ୍ୟାକୁମାରୀଠାରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା ଏବଂ ମାଙ୍କର ବେଶ ଏବଂ ମାଙ୍କର କୃପାଲାଭ କରିବା ପାଇଁ ଦେଶ ବିଦେଶରୁ ହଜାର ହଜାର ଭକ୍ତଙ୍କର ବର୍ତ୍ତମାନ ସଙ୍ଗମ ହେଉଛି, ଦେଶ ଭକ୍ତଙ୍କର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।